ଭାରତର ଏକ ପ୍ରସିଦ୍ଧ ଶୈବପୀଠ କେଦାରନାଥ ମନ୍ଦିର। ଉତ୍ତରାଖଣ୍ଡରେ ରହିଛି ପ୍ରାଚୀନ ଶୈବପୀଠ। ଭଗବାନଙ୍କ ପ୍ରତି ଭକ୍ତର ଅପୂର୍ବ ଭକ୍ତି ଓ ଶ୍ରଦ୍ଧା ହିଁ ଭକ୍ତମାନଙ୍କୁ ଟାଣି ଆଣେ ଏହି ପୀଠକୁ। ହିନ୍ଦୁ ଶାସ୍ତ୍ର ଅନୁସାରେ ଜଗତର କଲ୍ୟାଣ ପାଇଁ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ଭିନ୍ନ। କେଦାରନାଥ ମନ୍ଦିରକୁ ଆଗରୁ କେଦାରଖଣ୍ଡ କୁହାଯାଏ। ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ନାରାୟଣଙ୍କ ରୂପ ନେଇ ବଦ୍ରିନାଥରେ ପହଞ୍ଚିଥିଲେ। ଭଗବାନ ଶିବ ରହୁଥିବା ସ୍ଥାନରେ ବଦ୍ରିନାଥ ଥିଲେ। ଭଗବାନ ବିଷ୍ଣୁଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ବଦ୍ରିନାଥରୁ କେଦାରନାଥରେ ପହଞ୍ଚିଥିଲେ। ଏହି ମନ୍ଦିର ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ତେବେ ଆଜି ଆମେ ଜାଣିବା କିଏ କରିଥିଲେ କେଦାରନାଥ ମନ୍ଦିରର ନିର୍ମାଣ, କେମିତି ହୋଇଥିଲା କେଦାରନାଥଙ୍କ ଆବିର୍ଭାବ, ଏହାର ମହାତ୍ମ୍ୟ ଏବଂ ତାର କିମ୍ବଦନ୍ତୀ। କେଦାରନାଥ ମନ୍ଦିର ହେଉଛି ଏକ ହିନ୍ଦୁ ମନ୍ଦିର ଯାହାକି ପ୍ରଭୁ ଶିବଙ୍କୁ ସମର୍ପିତ। ଏହି ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାର ମନ୍ଦାକିନୀ ନଦୀ ନିକଟରେ ଥିବା ଗରୱାଲ ହିମାଳୟ ପରିସରରେ ଅବସ୍ଥିତ। ପାଣ୍ଡବ ବଂଶର ଜନ୍ମେଞ୍ଜୟ ଏହି ମନ୍ଦିରକୁ ନିର୍ମାଣ କରିଥିବା କୁହାଯାଉଛି। କେଦାରନାଥ ମନ୍ଦିର ପ୍ରାୟ ହଜାରେ ବର୍ଷ ପୂର୍ବେ ନିର୍ମିତ ହୋଇଥିବା ଅନୁମାନ କରାଯାଏ। ଉତ୍ତରାଖଣ୍ଡର କେଦାରନାଥ ଓ ବଦ୍ରିନାଥ ଦୁଇଟି ପ୍ରଧାନ ତୀର୍ଥସ୍ଥଳ, କିନ୍ତୁ କଥାରେ ଅଛି କେଦାରନାଥ ଦର୍ଶନ ବିନା ଯେଉଁ ଭକ୍ତ ବଦ୍ରିନାଥ ଦର୍ଶନ କରନ୍ତି ସେ ଯାତ୍ରା ସଫଳ ହୁଏ ନାହିଁ। ମନ୍ଦିରର ଗର୍ଭଗୃହର ଭିତର ପାଖ କାଠରେ ନିର୍ମିତ। ମନ୍ଦିର ସମ୍ମୁଖରେ ବିରାଟ ବୃଷଭ ବାହନ ରୂପେ ବିରାଜମାନ କରିଛନ୍ତି। ମନ୍ଦିରର ପ୍ରବେଶ ଦ୍ୱାରରେ ବିନାୟକ ମୂର୍ତ୍ତି ଧ୍ୟାନ ମୁଦ୍ରାରେ ବିରାଜମାନ। ଗର୍ଭଗୃହ ସମ୍ମୁଖ ମଣ୍ଡପରେ ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ଦ୍ରୌପଦୀଙ୍କ ମୂର୍ତ୍ତି, କେଦାରଗୌରୀ ଏବଂ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ଶୋଭା ପାଉଛି। ଗର୍ଭଗୃହରେ ଭଗବାନ ଶଙ୍କର ସଦାଶିବ ଭାବରେ ପୂଜା ପାଉଛନ୍ତି। ଶିବଲିଙ୍ଗ ଏକ ବିରାଟ ଗର୍ତ୍ତ ମଧ୍ୟରୁ ଉପରକୁ ଉଠିଥିବା ଏକ ମହେଶ୍ୱର ପୃଷ୍ଠଭାଗ ସଦୃଶ ଦୃଶ୍ୟମାନ ପରିଲକ୍ଷିତ ହୋଇଥାଏ। ବିରାଟକାୟ ଶିବଲିଙ୍ଗର ଆକୃତି ଲମ୍ବରେ ପ୍ରାୟ 5.8 ଫୁଟ ଓ ଚଉଡ଼ା ପ୍ରାୟ 4 ଫୁଟ। କେଦାର ଉପତ୍ୟକାରେ ପ୍ରବଳ ବରଫପାତ ଯୋଗୁଁ ଏହି ଉପତ୍ୟକା ବରଫବୃତ ହୋଇ ରହିଥାଏ। ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମନ୍ଦିର ଓ ଯିବା ରାସ୍ତା ପୂରା ବରଫରେ ଆଚ୍ଛାଦିତ ହୋଇ ରହିଥାଏ। ଏଥିପାଇଁ ଦର୍ଶନ ବନ୍ଦ ରହିଥାଏ। ଏପ୍ରିଲରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ମିଳେ। ସାଧାରଣତଃ ଅକ୍ଷୟ ତୃତୀୟା ଦିନ ମନ୍ଦିର ଖୋଲାଯାଏ ଏବଂ ଦୀପାବଳି ପରଦିନ ବନ୍ଦ କରାଯାଏ। କେଦାରନାଥଙ୍କ ମନ୍ଦିର ପାଣ୍ଡବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଗର୍ଭଗୃହରେ ଜ୍ୟୋତିର୍ଲିଙ୍ଗଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ମନ୍ଦିର ବନ୍ଦ କରାଯାଏ। ଭକ୍ତମାନଙ୍କ ବିଶ୍ୱାସ, 6 ମାସ ପରେ ମନ୍ଦିର ଖୋଲାଯିବା ଯାଏ ଏହି ଦୀପ ଜଳୁଥାଏ। ପୁରାଣ କୁହେ ମହାଭାରତ ଯୁଦ୍ଧରେ ପାଣ୍ଡବ ପିତାମହ ଗୁରୁ ଓ ଭାଇଙ୍କ ହତ୍ୟାଜନିତ ପାପରୁ ମୁକ୍ତି ପାଇଁ ଭଗବାନ ଶଙ୍କରଙ୍କ ଆଶୀର୍ବାଦ ଲାଭ ଉଦ୍ଦେଶ୍ୟରେ କାଶୀଗୁପ୍ତ କାଶୀ ପରେ କେଦାରଖଣ୍ଡରେ ପହଞ୍ଚିଥିଲେ। ପ୍ରଭୁ ପାଣ୍ଡବଙ୍କ ଆନ୍ତରିକତାକୁ ପରୀକ୍ଷା କରିବାକୁ ସେମାନଙ୍କୁ ଦର୍ଶନ ନ ଦେଇ ବୃଷଭ ରୂପରେ ବିଚରଣ କରିଥିଲେ। ପାଣ୍ଡବ ଏକଥା ଜାଣିପାରିବାରୁ ବୃଷଭ ରୂପୀ ଶିବ ପୃଥିବୀ ଗର୍ଭରେ ପ୍ରବେଶ କରିବାକୁ ଲାଗିଲେ। କୁହାଯାଏ ପାଣ୍ଡବମାନେ ବୃଷଭରୂପୀ ଶିବଙ୍କ ପୃଷ୍ଠଭାଗକୁ କୁଣ୍ଢାଇ ଧରିବାରୁ ପୃଷ୍ଠଭାଗ କେଦାରନାଥରେ ଶିବଲିଙ୍ଗ ରୂପେ ପ୍ରକଟିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।